ଫ୍ରେଣ୍ଡସ୍, ଆପଣଙ୍କର କିମ୍ବା ଆପଣଙ୍କ ଘରେ ଯଦି ରାସନ କାର୍ଡ଼ ଅଛି ନିଶ୍ଚିନ୍ତ ଭିଡ଼ିଓଟି ଦେଖି ନିଅନ୍ତୁ, କାହିଁକିନା ଆଜିର ଅପଡ଼େଟ୍ ରାସନ କାର୍ଡ଼କୁ ନେଇ ନିଶ୍ଚିନ୍ତ ତ ଅପଡ଼େଟ୍ଟି କହିବି। ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ଏବଂ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ସେ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ ସିଧାସଳଖ ଆଜିର ଅପଡ଼େଟ୍କୁ ଯିବା। ସାଙ୍ଗମାନେ, ଭାରତ ସରକାର ଲଞ୍ଚ କଲା EPDSAP ଆପ୍, ଯାହାକି ଆପଣଙ୍କ ପାଇଁ ବହୁତ ୟୁଜ୍ଫୁଲ୍ ହେବ। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି ତାହେଲେ ଆପଣ ନିଜ ଆଣ୍ଡ୍ରଏଡ଼୍ ଫୋନ୍ରେ ଏହି ଆପ୍କୁ ଇନଷ୍ଟଲ୍ କରିନିଅନ୍ତୁ ଏବଂ ନିଜର ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ତାହାପରେ ଯଦି ଆପଣଙ୍କର ରାସନ କାର୍ଡ଼ ହଜିଯାଉଛି ତାହେଲେ ଆପଣ ନିଜ ମୋବାଇଲ୍ରେ ଡିଲର୍କୁ ଦେଖାଇ ନିଜର ରାସନ ଆଣିପାରିବେ, ଯାହାକି ସମ୍ପୂର୍ଣ୍ଣ ଡିଜିଟାଲ୍ ମାଧ୍ୟମରେ ହୋଇପାରିବ। ଏହା ସହିତ ମଧ୍ୟ ଆପଣଙ୍କର କେତେବେଳେ ରାସନ ଆସିବ, ନେକ୍ସଟ ମାସର କେଉଁ ଦିନ ଆସିବ, ଆପଣ ଆର ମାସ ନେଇଛନ୍ତି କି ନାହିଁ, ପୁରା ଡିଟେଲ୍ସ ସେଇ ଆପ୍ରେ ଜାଣିପାରିବେ। ଏହା ସହିତ ମଧ୍ୟ ଆପଣଙ୍କୁ ଯଦି କୌଣସି ଡିଲର୍ ଠକାଉଛନ୍ତି ତା ବିରୁଦ୍ଧରେ ଆପଣ କମ୍ପ୍ଲେନ୍ ଦେଇପାରିବେ ଏହି ଆପ୍ ଜରିଆରେ, ଯାହା ଉପରେ କି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେବ। ଆଶା କରୁଛି ଇନଫର୍ମେସନ୍ ଆପଣଙ୍କ ପାଇଁ ବହୁତ ୟୁଜ୍ଫୁଲ୍ ହେବ। ଏହା ସହିତ ମଧ୍ୟ ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି, ଆପଣ ଯଦି ରାସନ କାର୍ଡ଼ ଆପଣଙ୍କର ମୋବାଇଲ୍ ନମ୍ବର କିମ୍ବା ଆଧାର କାର୍ଡ଼ ଲିଙ୍କ୍ କରିନାହାନ୍ତି ତାହେଲେ ଆପଣ 31 ମାର୍ଚ୍ଚ ପୂର୍ବରୁ ଲିଙ୍କ୍ କରିନିଅନ୍ତୁ, କାହିଁକିନା ଏହି ଆପ୍ରେ ଆପଣଙ୍କର ମୋବାଇଲ୍ ନମ୍ବର ଏବଂ ଆଧାର କାର୍ଡ଼ ନମ୍ବର ବହୁତ ଇମ୍ପୋର୍ଟାଣ୍ଟ ହେବ। ଆଶା କରୁଛି ଆପଣଙ୍କ ପାଇଁ ଇନଫର୍ମେସନ୍ଟି ବହୁତ ୟୁଜ୍ଫୁଲ୍ ହୋଇଥିବ। ଥ୍ୟାଙ୍କ ୟୁ, ଧନ୍ୟବାଦ, ଜୟ ଜଗନ୍ନାଥ।